ବିଧାନସଭା ନିର୍ବାଚନ ମଣ୍ଡଳୀ କି କୋଣାର୍କ ଯେଉଁ ଅର୍କ କ୍ଷେତ୍ରକୁ ବର୍ତ୍ତମାନ ସୁରକ୍ଷା ଦିଆଯାଇପାରୁନି। ଏଠି ଆପଣମାନେ ଦେଖୁଥିବେ, ଏଠି ଆଗରେ ରାମଚଣ୍ଡୀ ପୂର୍ବରୁ ଅଲରେଡ଼ି ରାସ୍ତା ଖାଇଗଲାଣି ଏବଂ ବର୍ତ୍ତମାନ ଏଠି ରାସ୍ତା ଖାଇ ଖାଇ ଆସୁଛି ସମୁଦ୍ରକୁ। ତେଣୁ ଏଠାରେ ବନ୍ଧ କରିକି, ପଥର ବନ୍ଧ କରିକି ଆକୁ ପ୍ରୋଟେକ୍ସନ୍ ଦେବା ଇଏ କୌଣସି ସରକାରଙ୍କ ଦାୟିତ୍ୱ ନୁହେଁ। ତେଣୁ କେଉଁଭଳି ଭାବେ ଢେଉ ଆସୁଛି ଏବଂ ଅମାବାସ୍ୟା ସମୟରେ, ଦୁର୍ଗା ସମୟରେ ଯେତେବେଳେ ଜୁଆର ଆସେ, ଲଘୁଚାପ ସମୟରେ ଯେତେବେଳେ ଆସୁଛି, ସେତେବେଳେ ମଧ୍ୟ ପାଣି ରାସ୍ତାକୁ ଯାଉଛି। ଇଏ ହେଉଛି ଦୟନୀୟ ଅବସ୍ଥା। ଯଦି 40 ବର୍ଷ କାଳ କ୍ଷମତାରେ ରହିକି ଆମେ ଆମ ଅଞ୍ଚଳକୁ, ଆମ ଭିଟା ମାଟିକି, ଆମ କୋଣାର୍କ ଅଞ୍ଚଳକୁ, ଆମ କାକଟପୁର ଅଞ୍ଚଳକୁ ଆମେ ଯଦି ସୁରକ୍ଷିତ କରିନପାରିଲେ, ପିଶାସମାନ ଚାଲିଛି ଏବଂ କେଉଁଥିପାଇଁ ହେଉଛି? ଆପଣମାନେ ଦୀର୍ଘ 40 ବର୍ଷ ଧରି ସେଇମାନେ ଭୋଟ ଦେଉଛନ୍ତି, ଆଜି ତାର ଫଳ ହେଉଛି ଏଇଆ। ଏହାର ପରିବର୍ତ୍ତନ ହେବାର ଆଜି କାକଟପୁର ଜନସାଧାରଣମାନେ ଆହ୍ୱାନ କରୁଛନ୍ତି ଏବଂ ପରିବର୍ତ୍ତନ ହେବା ନିହାତି ଆବଶ୍ୟକତା ଅଛି।